ଏବଂ ଟେଣ୍ଟେଟିଭ୍ ଯେଉଁ ଡେଟ୍ ସ୍ଥିର ହୋଇଛି ସେ ଡେଟ୍ ଏଇ 10 ତାରିଖ ଫେବୃଆରୀ। ଆଜି ପ୍ରଧାନମନ୍ତ୍ରୀ ରାମ ମନ୍ଦିରଠୁ ଆରମ୍ଭ କରି ଭୋଟରମାନଙ୍କ ସଚେତନତାଠୁ ଆରମ୍ଭ କରି ଆୟୁର୍ବେଦ ଏବଂ ଆୟୁଷ ଯେଉଁଥିରେ ହୋମିଓପାଥି ଏବଂ ଆପଣଙ୍କର ଆୟୁର୍ବେଦିକ ଏ ବିଷୟରେ ମଧ୍ୟ ସମସ୍ତଙ୍କୁ ବିଷୟକୁ ଉପସ୍ଥାପନ କଲେ ଏବଂ ହାତୀ ସୁରକ୍ଷା ବିଷୟରେ ମଧ୍ୟ ଅବଗତ କରାଇଲେ। କ୍ରୀଡ଼ା ବିଷୟରେ ମଧ୍ୟ କେମିତି ହେବ ଅଗ୍ରଗତି, କ୍ରୀଡ଼ାର କେମିତି ଆମ କାର୍ଯ୍ୟ ଆମର ଯୁବକମାନେ ଆଗକୁ ଆସିଛନ୍ତି, ଉତ୍ସାହପ୍ରଦ ବାତାବରଣ ଏବଂ ପଦ୍ମଶ୍ରୀ ଗୋଟେ ଅଲଗା ଷ୍ଟେଜ୍କୁ ଯାଇଛି। ପଦ୍ମଶ୍ରୀ ଯେଉଁମାନେ ନିଷ୍ଠାର ସହିତ କାର୍ଯ୍ୟ କରୁଛନ୍ତି କୌଣସି କ୍ଷେତ୍ରରେ, ସେମାନଙ୍କୁ ପଦ୍ମଶ୍ରୀ ପଦବୀରେ ଭୂଷିତ କରାହେଉଛି ଏବଂ ତାଙ୍କୁ ସମ୍ମାନିତ କରାହେଉଛି। ସେ ବିଷୟକୁ ମଧ୍ୟ ସିଏ ଏମ୍ଫାସିସ୍ ଦେଇଥିଲେ ଏବଂ ସବୁ ବର୍ଗ ଲୋକଙ୍କ ବିଷୟରେ ଆଲୋଚନା ଚର୍ଚ୍ଚା ସେ ଇଏ ମନ୍ କି ବାତ୍ ମାଧ୍ୟମରେ କରିଛନ୍ତି। ସମାଜର ସବୁ ସ୍ତରର ଲୋକ ନିଷ୍ଠାରେ ବ୍ୟକ୍ତି ଗୋଟେ ବ୍ୟକ୍ତି କେମିତି ସମାଜର ପରିବର୍ତ୍ତନ କରିପାରିବ, ଦେଶର ପରିବର୍ତ୍ତନ କରିପାରିବ, ସମାଜକୁ ଦିଗ୍ଦର୍ଶନ ଦେଇପାରିବ, ଦେଶକୁ ଦିଗ୍ଦର୍ଶନ ଦେଇପାରିବ, ସେ ବିଷୟରେ ଇଏ ମନ୍ କି ବାତ୍ କାର୍ଯ୍ୟକ୍ରମ ହେଉଛି ଗୋଟେ ବିଶେଷ କାର୍ଯ୍ୟକ୍ରମ। ସାରା ବିଶ୍ୱରେ ଏଭଳି କୌଣସି ରାଷ୍ଟ୍ର ମୁଖ୍ୟ ଏଭଳି ଏକ କାର୍ଯ୍ୟକ୍ରମ ନିରନ୍ତର ଭାବରେ କରିବାରେ ଇଏ ହେଉଛନ୍ତି ପ୍ରଥମ ବ୍ୟକ୍ତିତ୍ୱ। ତେଣୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଯେତେ ପ୍ରଶଂସା କଲେ କମ୍ ହେବ, ଏଭଳି ଏକ ଇନୋଭେଟିଭ୍ କାର୍ଯ୍ୟକ୍ରମକୁ ସିଏ ଯେଭଳି ଭାବରେ ଲୋକଙ୍କ ପାଖରେ ଉପସ୍ଥାପନ କରୁଛନ୍ତି ଏ ବିଷୟରେ କୌଣସି ପଟାନ୍ତର ନାହିଁ। ଏଥିରେ ବହୁ ଲୋକ 140 କୋଟି ଲୋକ ସମସ୍ତେ ଉତ୍ସାହିତ ହେଉଛନ୍ତି, ସମସ୍ତେ ନିଜର ଆତ୍ମବିଶ୍ୱାସ, ଉତ୍ସାହ, ପ୍ରେରଣା ଏବଂ ଆମ ଦେଶର ଅସ୍ମିତା, ଗୌରବ, ଐତିହ୍ୟ, ପରମ୍ପରା, ସଂସ୍କୃତି ସହ ଅବଗତ ହେଉଛନ୍ତି। ଆମର ସାଧାରଣ ଲୋକ ଅସାଧାରଣ ବ୍ୟକ୍ତିତ୍ୱ ହୋଇପାରେ ଏ ବିଷୟରେ ମଧ୍ୟ ସେ ଏକଥାକୁ ପ୍ରମାଣର ସହିତ ଲୋକଙ୍କ ଆଗରେ ରଖିପାରୁଛନ୍ତି। ଅନ୍ତର 106 ନମ୍ବର ବୁଥ୍ ଜୟଦେବ ବିଧାନସଭାର ଏବଂ ଇଏ ସରିପୁରରେ ଆମେ ସମସ୍ତେ ଇଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲୁ। ମନ୍ କି ବାତ୍ କାର୍ଯ୍ୟକ୍ରମ ପ୍ରତି ମାସ ଶେଷ ରବିବାରରେ ଯେଉଁ କାର୍ଯ୍ୟକ୍ରମ ହେଉଛି ଏ ନିଶ୍ଚୟ ଗୋଟେ ଉତ୍ସାହପ୍ରଦ ମାସ ଗୋଟେ ଉତ୍ସାହପ୍ରଦ କାର୍ଯ୍ୟକ୍ରମ। ଆମର କାର୍ଯ୍ୟକ୍ରମର ବିଶେଷ ସୂଚନା ବହୁତ ଖୁବ୍ ଶୀଘ୍ର ମିଳିଯିବ ଏବଂ ଏ କାର୍ଯ୍ୟକ୍ରମର ଡିଟେଲ ସୂଚୀ ସୂଚନା ସବୁ ଆମେ ଆପଣଙ୍କୁ ଅବଗତ କରାଇବୁ। ଟେଣ୍ଟାଟିଭ୍ ଯେଉଁ ପ୍ରୋଗ୍ରାମ୍, ସେ ଟେଣ୍ଟାଟିଭ୍ ପ୍ରୋଗ୍ରାମ୍ରେ ଆମର ମହିଳାମାନଙ୍କ ପାଇଁ ସର୍ବଭାରତୀୟ ସ୍ତରରେ 2ଟି ଜାଗାରେ ହେବ, ଗୋଟେ ଓଡ଼ିଶାରେ ହେବ, ଗୋଟେ ମଧ୍ୟପ୍ରଦେଶରେ ହେବ। ଏବଂ ଟେଣ୍ଟାଟିଭ୍ ଯେଉଁ ଡେଟ୍ ସ୍ଥିର ହୋଇଛି ସେ ଡେଟ୍ ଏଇ 10 ତାରିଖ ଫେବୃଆରୀ ଭୁବନେଶ୍ୱରରେ ଯେଉଁ କାର୍ଯ୍ୟକ୍ରମ ସ୍ଥିର ହେବାକୁ ଯାଉଛି ଏ କାର୍ଯ୍ୟକ୍ରମ ବିଷୟରେ ସବିଶେଷ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହେଲା ପରେ ମୁଁ ଆପଣଙ୍କୁ ଅବଗତ କରେ। କାର୍ଯ୍ୟକ୍ରମ ରହିବା ପାଇଁ ନିଜେ ସମ୍ମତି ଦେଇଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।